ହଁ ତମେ କିନ୍ତୁ ପେଡା ଖାଇବା ପେଡା ଖାଇତେ ମନ ହଉଛି ପେଡା ସେ ଯେ ମାଝିଆ ବୁଢା ଜାଣିଛ ମଝି ସାଇଡରେ ହଁ ରାସ୍ତା ସାଇଡରେ ସେଠି ଗୋଟେ ପେଡା ଗଛ ଆଚ୍ଛା ସେ ବଡ ଭଲ ପେଡା ଗାଛ ଇଏ ନା ସେ ବୁଢା ବହୁତ ଟିଙ୍ଗା ଗାଈ ଦବ ବୁଢେଇବ ନା କିଛି କରିବନି ଆଜି କି ବାର କହୁନ ଆଜି ହଉଛି ଆଜି ମଙ୍ଗଳବାର ଆଜି ସେ ହାଟ ଯାଇ ଦିଅ ଆଉ ଜାଣିପାରିନି ଆଜି ମାରିଦବା ଚାଲ DJ Sonic. সরকারি সে ভরা নাই তো না আজ আসেনি তোদের খবর হাটবে भाई तुम बां साइड रो छी कहीं भी बां साइड रे बां दियो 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 सही का दियो दियो বাবা अरे वो आदिशा বাবা রে अदिटा अच्छी रही जो বাবা রে ପଳେଇଗଲା ଆଉ ଗୋଟେ ବଇଛି ଏହାର ଆଜି ମୁଁ ପେଡାଟା ବାହାର କେଇ এইটা বিছা ଆଉ ଟିକେ ବୋର୍ଡ ଗା ବିଛ এইଟା ବଢିଆ ନାଗିବ ବିଛା এইটা নে টাঙ্গটা নে নে প্লিজ আমাকে ক্ষমা করে দাও এই রে ମାଙ୍କଡ ଦଳ मुझे मते रोहित डाकुला ନାହିଁ ମୁଁ ଗଛ ଲଗେଇବି ମୁଁ ଫଳ ଖାଇବ ତମେ